ଗତ ଜୁନ୍ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଜିଲ୍ଲାର ରେଳବାଇ ଷ୍ଟେସନ, ବସଷ୍ଟାଣ୍ଡଗୁଡ଼ିକରେ ଯାତ୍ରୀମାନଙ୍କୁ ଓ ସମସ୍ତ ଥାନା ଅଞ୍ଚଳ ଲୋକଙ୍କୁ ସଚେତନତା କରିବା ପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ପରୀଟିଏ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଶେଷ ଦିନରେ ରାୟଗଡ଼ାର ଗାନ୍ଧୀ ପାର୍କଠାରୁ ଗଜପତି ଛକ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଗୁହାବନ ତାପସ କୁମାର, ଜିଲ୍ଲା ପୋଲିସର ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ 4ର୍ଥ ବାଟାଲିୟନ ସିଆର୍ପିଏଫ୍ ଯବାନ, ସେଞ୍ଚୁରିଆନ୍ ୟୁନିଭର୍ସିଟିର ଡିଡିୟୁ ଜିକେୱାଇର ଛାତ୍ରଛାତ୍ରୀ ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ। ଯୌନ ନିର୍ଯାତନା ଶିକାର ହୋଇ ସାହସ ସହ ଏହାର ମୁକାବିଲା କରି ନିଜ ଜୀବନ ହାରିଥିବା ସାହସୀ ବାଳିକାମାନଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରାୟଗଡ଼ା ବାଇଟ୍। ଏହା ଉପରେ ଆଜିର କ'ଣ କାର୍ଯ୍ୟକ୍ରମ ଅଛି? ନାଇଁ, ବର୍ତ୍ତମାନ ଯେଉଁ ଶିଶୁ ଯୌନ ନିର୍ଯାତନା ବିରୋଧରେ ଯେଉଁ ଅଭିଯାନ ଚାଲିଛି, ଏଇଟା ମଧ୍ୟ ସେଇ ଗୋଟେ ଅଭିଯାନର ଅଂଶ ବିଶେଷ। ଆମେ ଏହି ଆୱାରନେସ୍ କ୍ୟାମ୍ପରେ ଏଇଟା ଗୋଟେ ଥିଲା। ତେଣୁକରି ବିଗତ ଦିନରେ ଯେଉଁ ପରୀମାନେ ତାଙ୍କର ଏହି ଦୁର୍ଘଟଣା ମାନେ ଘଟଣା ଦ୍ୱାରା ତାଙ୍କର ଜୀବନ ଚାଲିଯାଇଛି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଏହି କ୍ୟାଣ୍ଡେଲ ଯାତ୍ରା କରିଛୁ। ଆଚ୍ଛା, ଆଇରେ ସାର୍, ଲୋକଙ୍କର, ଜିଲ୍ଲାଙ୍କ ଲୋକଙ୍କର ସହଯୋଗ କେମିତି ପାଇଛି? ନାଇଁ, ପରୀରେ ବହୁତ, ରାୟଗଡ଼ା ଜିଲ୍ଲା ବହୁତ ଭଲ, ସମସ୍ତଙ୍କର ସହଯୋଗ ମିଳିଛି, ଆପଣମାନେ ଦେଖୁଥିବେ। ଆଉ କ୍ୟାମ୍ପେନ୍ଟା ମଧ୍ୟ ଆମର ବହୁତ ସକ୍ସେସଫୁଲ୍ କ୍ୟାମ୍ପେନ୍ ହେଇଛି। ବ୍ୟୁରୋ ରିପୋର୍ଟ, ରାୟଗଡ଼ା ବାଇଟ୍।